ମହାଙ୍ଗା ପଞ୍ଚାୟତ ସମିତି ସଭାଗୃହରେ ବ୍ଲକ ପ୍ରଶାସନ ପକ୍ଷରୁ ନବନିର୍ବାଚିତ ମାନ୍ୟବର ବିଧାୟକ ଶ୍ରୀମାନ ଶାରଦା ପ୍ରସାଦ ପ୍ରଧାନଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀୟ ଉପଢ଼ୌକନା ଦେଇ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସମ୍ବର୍ଦ୍ଧନାର ଉତ୍ତରରେ ଶ୍ରୀ ପ୍ରଧାନ ସରକାରୀ କର୍ମଚାରୀମାନେ ନିଜକୁ ବାବୁ ବୋଲି ପରିଚିତ ହେବା ଅପେକ୍ଷା ସାଧାରଣ ଲୋକଙ୍କ ସେବକ ଭାବେ ନିଷ୍ଠାପର ଭାବରେ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକୁ ଆନ୍ତରିକତା ସହିତ ତ୍ୱରାନ୍ୱିତ କରିବାକୁ ସେ ଆହ୍ୱାନ ଦେଇଥିଲେ। ମହାଙ୍ଗା ବ୍ଲକ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ପଶୁ ସମ୍ପଦ, ଖାଦ୍ୟ ସୁରକ୍ଷା, ବାସଗୃହ, ସାମାଜିକ କଲ୍ୟାଣ ଭଳି ଅନେକ ମୌଳିକ ସୁବିଧା ସୁଯୋଗ କିପରି ପ୍ରତ୍ୟକ୍ଷ ପରିବାର ପାଖରେ ପହଞ୍ଚିପାରିବ ସେଥିପ୍ରତି ଆମେ ସମସ୍ତେ ନିଃସ୍ୱାର୍ଥପର ଭାବେ ଆମର ଉତ୍ତରଦାୟିତ୍ୱ ସମ୍ପାଦନ ପାଇଁ ଶପଥ ନେବାକୁ ପଡ଼ିବ ବୋଲି ବିଧାୟକ କହିଥିଲେ। ବ୍ଲକ ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ସମୀକ୍ଷା ବୈଠକରେ ବିଗତ 15 ବର୍ଷ ଧରି କେଉଁ କେଉଁ ଜନକଲ୍ୟାଣ କାର୍ଯ୍ୟର କିପରି ସଫଳ ରୂପାୟନ ହୋଇପାରିଛି ଏବଂ କେଉଁ କାର୍ଯ୍ୟ ଅଧା ଅଧୁରା ହୋଇପଡ଼ି ରହିଛି ତାହାର ଏକ ପୂର୍ଣ୍ଣାଙ୍ଗ ଚିତ୍ର ପ୍ରଶାସନ ପ୍ରସ୍ତୁତ କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ପ୍ରତ୍ୟେକ ନାଗରିକଙ୍କୁ ସରକାରୀ ସହାୟତା ଏବଂ ସହଯୋଗ ଯୋଗାଇଦେବା ଆଜିକା ଦିନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିଧାୟକ ସୂଚନା ଦେଇଛନ୍ତି। ଆମ ଅଞ୍ଚଳର 215,000 ଜନସାଧାରଣ, ପ୍ରତ୍ୟେକ ଗରିବ ଲୋକ ଆଇନ ଅନୁସାରେ ପ୍ରତି ଘରେ ପାଣି ମିଳିବ ଏବଂ ପ୍ରତି ବ୍ୟକ୍ତିକୁ 70 ଲିଟର ପାଣି, ପ୍ରତି କଚ୍ଚା ଘର ପକ୍କା ହେବ, ପ୍ରତି ବ୍ୟକ୍ତି ମାଗଣା ରେସନ କାର୍ଡ଼ ଗରିବ କଲ୍ୟାଣ ଯୋଜନାରେ ପାଇବେ, NFSS ହଉ କି SFSS ହଉ, ଏବଂ ପ୍ରତି ବ୍ୟକ୍ତି ଆଇନ କାନୁନ ଅନୁସାରେ ତାଙ୍କର ମିଶନ ଶକ୍ତିରେ ଯେଉଁ ପାଇଖାନା ପାଇବେ, ଏବଂ ଆମ ଅଞ୍ଚଳର ବିଶେଷ କରି ଯେଉଁ BLF ଆଉ GPLF ଯେଉଁ ରିନ୍ୟୁ ହେଇନି ତା ପରିବର୍ତ୍ତେ ତର୍ଜମା କରି ସେଇଟା କରାଗଲା, ସେଇଟା 2 ବର୍ଷ ତ ରିନ୍ୟୁ ହେବା କଥା, 5 ବର୍ଷ ହେଲା କାର୍ଯ୍ୟକାରୀ ସେ ଭାଷାରେ ହରଗଲା। ବିଶେଷ କଥା ଆମ ଯେଉଁ ଗୋଟେ କାର୍ଯ୍ୟକ୍ରମ ହାତକୁ ନେଲୁ, ଆମ ବ୍ଲକର 37 ପଞ୍ଚାୟତର 195 ଗାଁରେ ଯେଉଁ ଗ୍ରାମ ପରିମଳ ପଇସାଟା ଯାଉଛି ସ୍ୱାସ୍ଥ୍ୟ ବିଭାଗରୁ, ସେଇଟା ପର୍ଯ୍ୟାପ୍ତ ପରିମାଣରେ ସବୁ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ଏଇଟା ଗ୍ରାମର ସଫେଇ ହେବ ବର୍ଷା ଦିନ ପୂର୍ବରୁ, ଏବଂ ପ୍ରତି ଗାଁର ଗୋଟେ ଡାଟାବେସ୍ କରିବା ପାଇଁ ଆଜି ସ୍ୱତନ୍ତ୍ର ନିଷ୍ପତ୍ତି ନିଆଗଲା। ପ୍ରତି ପଞ୍ଚାୟତରେ କେତେଟା ଗାଁ ଅଛି, କେଉଁ ଗାଁରେ କେତେ ପଞ୍ଚାୟତରାଜ ବିଭାଗ ଅଛି, ଇରିଗେସନ ୱାଟର ମାନେ ୱାର୍ସ RD ରାସ୍ତା ପରେ ଗ୍ରାମ୍ୟ ରାସ୍ତା ମପାଯିବ, ଏବଂ ତାଦେହରୁ 15 ବର୍ଷ ଭିତରେ 2009-2024 କେତେ ଢଳେଇ ରାସ୍ତା ହେଇଛି, ତାର ମୂଲ୍ୟ କେତେ ଏବଂ ବାଲାନ୍ସ କେତେ ରହିଛି, ତାକୁ ଏଇଟା ବ୍ଲକ ଆଗରେ ମରାଯିବ ପଞ୍ଚାୟତ ଦ୍ୱାରା, ଏବଂ ସବୁ ରାସ୍ତାକୁ ଆମେ ଫେଜ୍ ୱାଇଜ 3 ବର୍ଷ ଭିତରେ ସବୁ କଚ୍ଚା ରାସ୍ତା ପକ୍କା କରିବା ଗୋଟେ ଡାଟାବେସ୍ କରିବା ପାଇଁ ପ୍ରସ୍ତୁତ କରାହେଲା। ଏବଂ ଆପଣମାନେ ଦେଖିବେ ଏବଂ ପ୍ରତି ଅଙ୍ଗନବାଡ଼ି କେନ୍ଦ୍ର, ପ୍ରାଇମେରୀ ସ୍କୁଲ, ହାଇସ୍କୁଲ, କଲେଜ, ମାନେ ସବ୍ସେଣ୍ଟର ହେଲ୍ଥ, PHC, CSC ଏବଂ ସବୁ RI ଅଫିସ, ପୋଲିସ ଷ୍ଟେସନ, ତହସିଲ, ବ୍ଲକ, ସବୁ କାର୍ଯ୍ୟାଳୟକୁ ମାନେ ଲାଇନ ବିଦ୍ୟୁତ ସଂଯୋଗୀକରଣ କରାଯିବ, ସବୁ କାର୍ଯ୍ୟାଳୟକୁ ଢଳେଇ ରାସ୍ତା କରାଯିବ, ସବୁ କାର୍ଯ୍ୟାଳୟକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇଯିବ, ଏ ପାଇଁ ଆଲୋଚନା କରାଗଲା। ବିଶେଷ କରି ଆମ ଅଞ୍ଚଳ ଯେହେତୁ ଗ୍ରାମାଞ୍ଚଳ ହେଇଥିବାକୁ ଏଥର 190 ହେକ୍ଟର ଚାଷ ଜମିକି ଲଳିତା ଚାଷ କରିବା ପାଇଁ ମାଗଣା 280 ଜଣ ଚାଷୀକୁ ପ୍ରୋତ୍ସାହନ ଦିଆଯାଇଛି, ଏବଂ 12 ପ୍ୟାକ୍ସ ବା ସର୍ଭିସ ମାନେ କୋଅପରେଟିଭ ପ୍ୟାକ୍ ଯେଉଁଟା ଅଛି ସର୍ଭିସ କୋଅପରେଟିଭ ସୋସାଇଟି, ଏବଂ ନୂଆ 7 ସର୍ଭିସ କୋଅପରେଟିଭ ସୋସାଇଟି, ଏବଂ କିଛି SHG ଗୋଷ୍ଠୀ ଯେଉଁ ଧାନ କଣାଯିବ ମାନେ ପ୍ରାଡ଼ି ପ୍ରୋକ୍ୟୁରମେଣ୍ଟ ସେକ୍ସନ ବେଳେ କେମିତି ତ୍ୱରାନ୍ୱିତ କରାଯିବ, ନିରପେକ୍ଷ ନିର୍ଦ୍ଦଳୀୟ ବିନା ଲାଞ୍ଚରେ ଆଇନ କାନୁନ ଅନୁସାରେ ଆସନ୍ତା 15 ଯେଉଁ ପଞ୍ଜୀକରଣ ହେବ ସେଥିପାଇଁ କେମିତି ସମନ୍ୱୟ ରହିବ, ସବୁ ଚାଷୀ ପଞ୍ଜୀକରଣ କରିବେ, ଉଚିତ ମୂଲ୍ୟରେ ସର୍ଭିସ କୋଅପରେଟିଭ ସୋସାଇଟିରେ ଧାନ ବିକ୍ରି କରିପାରିବେ ମଣ୍ଡିରେ, ସେ ପାଇଁ କେମିତି ସରଳ ସୁବିଧା କରାଯିବ, ସମସ୍ତ କଥା ଆଲୋଚନା କରାହେଲା। ଏବଂ ପ୍ରତି 2 ମାସରେ ପଞ୍ଚାୟତ ସମିତି ମିଟିଂ ବାଦ ଏଇ ଯେଉଁ ଟିମ୍ ଆଜି ବସିଥିଲେ ଏମାନଙ୍କର ସମନ୍ୱୟ ବୈଠକ ରେଗୁଲାର କରାଯିବ, ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ତାଙ୍କର ଯେ ଆସିଥିଲେ ଫରେଷ୍ଟ ଗାର୍ଡ 16,000 ଗଛ ନଦୀ ବନ୍ଧରେ ଲାଗିବା ପାଇଁ ମଧ୍ୟ ମାଗଣା ଯୋଜନା କରାଯାଇଛି, ଏବଂ 50,000 ଗଛ ମାଗଣା ଆମର ସୋସିଆଲ ଫରେଷ୍ଟ ଡିପାର୍ଟମେଣ୍ଟରୁ ଦିଆହେବାକୁ ବ୍ୟବସ୍ଥା କରାଯାଇଛି, ଏବଂ 350 ଭତ୍ତା ଏ ଜୁନ୍ ମାସରେ କରାଯାଇଛି, ଆହୁରି ମଧ୍ୟ 241 ଜଣ ପାଇବା ପାଇଁ ମଧ୍ୟ ଭ୍ୟାକାନ୍ସି ଲିଷ୍ଟ ଅଛି, 20,000 ରେସନ କାର୍ଡ଼ଧାରୀ ଯେଉଁମାନେ ଆଡ଼୍ କରାଯିବ ସେମାନଙ୍କର ଆପ୍ଲିକେସନ୍ ଅଛି, 4,500 ନୂଆ ରେସନ କାର୍ଡ଼ର ଆପ୍ଲିକେସନ୍ ଅଛି, 1 ମାସ ଭିତରେ ସେମାନଙ୍କର ତଦନ୍ତ ହେଇକି ଯେଉଁମାନେ ନିର୍ଦ୍ଧି ଆବଶ୍ୟକତା ଆଇନ ଅନୁସାରେ ସେମାନଙ୍କୁ ଯୋଡ଼ାଯିବ ଏବଂ ନୂଆ ରେସନ କାର୍ଡ଼ କରାଯିବ, ଏଥିପାଇଁ ପର୍ଯ୍ୟାପ୍ତ ଆଲୋଚନା କରାହେଲା। ଏବଂ ଶିକ୍ଷା ବିଭାଗରେ 10 ବିଦ୍ୟାଳୟରେ ସିଙ୍ଗିଲ ଟିଚର ଥିଲେ, ତା ଦେହରୁ 6 ସ୍କୁଲରେ 2 ଜଣ ଦିଆଯାଇଛନ୍ତି,
আউ 4টি বিদ্যালয়ের কম দিন ভিতরে দিয়া হব। যে 183টি পাখাপাখি বিদ্যালয় অছি এবং সব বিদ্যালয়ের ইংলিশ টিচর এবং সাইন্স ম্যাথমেটিক্স পড়ালা টিচর বাধ্যতামূলক কেমতি রখা যাব সেপাই আগামী দিনের পদক্ষেপ নিয়েছি কম পদক্ষেপ নিয়ে সেপাই আলোচনা করা যাই এবং বিশেষ করে যে মর্জিং স্কুল হয়ে যাই 46 স্কুল যে ক্লোজর মর্জর অনেকগুলো পুনর্তদন্ত করা যাই কেতটা বিদ্যালয়কু কমিউনিকেশন দৃষ্টি দৌড়ু যেমন ডইপুর অছি মাটিপাল অনেক কিছু বিদ্যালয়কু পুনর্তদন্ত করা যায় সে স্কুলকু খোলা যাবার কার্যক্রম নিয়াগলা এবং সেপাই আজ আলোচনা করা হল এবং সমস্ত আইন শৃঙ্খলা পরিস্থিতি কমিটি করা যাব এবং প্রস্তাব রহিলা আগামী বৈঠকরে তহসিলদার মাহাঙ্গা আইআইসি মাহাঙ্গা ভদ্রেশ্বর এবং কেমতি উপস্থিত রহবে এবং আরডব্লুএসএস র যে মেগা প্রজেক্ট অছি তা কেমতি করা যাব সে আলোচনা হল। টুইন সিটিরু প্রদীপ মহারাণক সহিত যজাতি সিংহ রিপোর্ট A1 ওড়িশা। ব্রিলিয়ান্ট রেজ বিশুদ্ধ নড়িয়া তেল ঘন লম্বা ও পড়া কেশর মূলমন্ত্র।